ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ପାଞ୍ଚଟି ଅଭ୍ୟାସ ବିଷୟରେ କହିବୁ, ଯାହାକି ଆପଣଙ୍କ ଜୀବନକୁ ନଷ୍ଟ କରୁଛି ଏବଂ ସେହି ଅଭ୍ୟାସ ଆପଣଙ୍କ ଜୀବନକୁ ବର୍ବାଦ ମଧ୍ୟ କରୁଛି। ଆପଣ ସଭିଙ୍କୁ ଜଣାଅଛି ଯେ ଅଭ୍ୟାସ ଯାହାକି ବୁଡ଼ିଆଣି ଜାଲ ଭଳି ହୋଇଥାଏ। ଯଦି କୌଣସି ଜିନିଷ ସେହି ଜାଲ ଭିତରେ ଫସିଯାଏ, ତେବେ ତାକୁ ବାହାରକୁ ଆସିବା ବହୁତ କଷ୍ଟକର ହୋଇଯାଏ ଏବଂ ସେହି ଜାଲରେ ପଡ଼ି ସେ ମରିଯାଏ। ଜୀବନରେ ସର୍ବଦା ମନେ ରଖ ଯେ ତୁମ ଭିତରେ କେତେ ଭଲ ଅଭ୍ୟାସ ଥାଉ ନା କାହିଁକି, କିନ୍ତୁ ତୁମର ଗୋଟିଏ ଖରାପ ଅଭ୍ୟାସ ତୁମର ସମସ୍ତ ଭଲ ଅଭ୍ୟାସକୁ ନଷ୍ଟ କରିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ପାଞ୍ଚଟି ଅଭ୍ୟାସ, ଯାହା ଆପଣ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଅଭ୍ୟାସ, ଆଜିର କାମକୁ କାଲି ଉପରେ ଟାଳିବା ଅଭ୍ୟାସ। ସର୍ବପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଅଭ୍ୟାସ, ଯାହାକି ପ୍ରତ୍ୟେକ ମନୁଷ୍ୟ ଭିତରେ ଥାଏ, କିନ୍ତୁ ଏହି ଅଭ୍ୟାସଟି ବିଲକୁଲ କାହା ଭିତରେ ରହିବା ଉଚିତ ନୁହେଁ। ତାହା ହେଲା ଆଜିର କାମକୁ କାଲି ଉପରେ ଟାଳିବା ଅଭ୍ୟାସ। ହଁ, ଆମରି ଭିତରେ ଏହି ଅଭ୍ୟାସ ଅଛି, ଯାହାକି ଆଜିର କାମକୁ କାଲି ଉପରେ ଟାଳି ଦେଇଥାନ୍ତି। ତୁମେ ନିଜ ନିଜକୁ ଗୋଟିଏ ପ୍ରଶ୍ନ ପଚାର ଯେ ଦିନରେ କେତେଥର ତୁମେ ତୁମର କାମକୁ ସ୍ଥଗିତ ରଖିଥାଅ? ନିଜକୁ ପଚାର। ଅନେକ ଥର ଆପଣ ଭାବିଥାନ୍ତି ଯେ ମୁଁ ବର୍ତ୍ତମାନ ଏହି କାମ କରିଦେବି, କିନ୍ତୁ ତୁମେ ସେହି କାମକୁ ସ୍ଥଗିତ ରଖିଥାଅ ଏବଂ ପରେ ନିଜ ଉପରେ ରାଗିଥାଅ ଯେ ସେହି କାମ କାହିଁକି ହେଲା ନାହିଁ। ଏବଂ ତୁମେ କୌଣସି କାମ ଆରମ୍ଭ ତ କରିଦେଇଥାଅ, ହେଲେ ସେହି କାମକୁ ମଝିରେ ଛାଡ଼ି ଯାଇଥାଅ କିମ୍ବା ଆଗକୁ କରିବି ବୋଲି ମାନି ଚାଲିଥାଅ। କିନ୍ତୁ ଗୋଟିଏ ସଫଳ ବ୍ୟକ୍ତିଠାରେ ଏହି ଅଭ୍ୟାସ ବିଲକୁଲ ନଥାଏ। ଗୋଟିଏ ସଫଳ ବ୍ୟକ୍ତି କୌଣସି କାମ ଯଦି ଆରମ୍ଭ କରିଥାଏ, ତେବେ ସେ ବେଳ ଥାଉ ଥାଉ ସେହି କାମକୁ ଶେଷ କରିଦେଇଥାଏ ଏବଂ କେବେ ବି ନିଜ କାମକୁ ସ୍ଥଗିତ ବା ଟାଳି ନଥାଏ। ଏବଂ ଏଥିପାଇଁ ଆପଣ ମଧ୍ୟ ଆଜି ପରଠାରୁ ନିଜ କାମକୁ ଟାଳିବା ଅଭ୍ୟାସ ବନ୍ଦ କରନ୍ତୁ ଏବଂ ଯେଉଁ କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ପ୍ରଥମେ ଶେଷ କରନ୍ତୁ ଏବଂ ଯେଉଁ କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେହି କାମ ପରେ ମଧ୍ୟ ଆପଣ ଶେଷ କରିପାରିବେ। ଦ୍ୱିତୀୟ ଅଭ୍ୟାସ, ଲେଟ୍ ଉଠିବା ଅଭ୍ୟାସ। ଦ୍ୱିତୀୟ ଯେଉଁ ଅଭ୍ୟାସ ଅଛି, ତାହା ମଧ୍ୟ ଅତ୍ୟନ୍ତ ଖରାପ ଅଭ୍ୟାସ ଅଟେ, ଯାହାକି ବହୁତ ସାରା ଲୋକଙ୍କ ଭିତରେ ଥାଏ, ଯାହାକି ରହିବା ବିଲକୁଲ ଉଚିତ ନୁହେଁ। ଏବଂ ଏହି ଲେଟ୍ ଉଠିବା ଅଭ୍ୟାସ, ଯାହାକି ଗୋଟିଏ ସଫଳ ଏବଂ ଅସଫଳ ବ୍ୟକ୍ତି ମଧ୍ୟରେ ଗୋଟିଏ ବିରାଟ ପାର୍ଥକ୍ୟ ଆଣିଥାଏ। ସଫଳ ଲୋକଙ୍କ ଦିନର ଆରମ୍ଭ ଅତି ଶୀଘ୍ର ହୋଇଥାଏ। ସେଥିପାଇଁ ସେମାନେ ଦୁନିଆର ଅନ୍ୟ ଲୋକଙ୍କ ଠାରୁ ବହୁତ ଆଗରେ। ଯେତେବେଳେ ଆପଣ ଟାଇମ୍ରେ ଉଠନ୍ତି, ତେବେ ଦିନର ସମସ୍ତ କାମ ତୁମର ସମୟ ସହିତ ଶେଷ ହୋଇଯାଏ ଏବଂ ତୁମ ମଧ୍ୟରେ କୌଣସି ନେଗେଟିଭ୍ ବା ନକାରାତ୍ମକ ଚିନ୍ତା ଆସିନଥାଏ ଏବଂ ଆପଣ ପୁରା ଦିନ ଫୁଲ୍ ଏନର୍ଜି ସହିତ ବିତାଇଥାନ୍ତି। ଯେବେକି ଯେଉଁ ଲୋକ ଲେଟ୍ ଉଠିଥାଏ, ସେ ତାର ଦିନର କାମ ଶେଷ କରିବାରେ ଅସମର୍ଥ ହୋଇଥାଏ, ଯେଉଁଥିପାଇଁ ସେମାନେ ନକାରାତ୍ମକ ବା ନେଗେଟିଭ୍ ଫିଲ୍ କରନ୍ତି ଏବଂ ସେମାନେ ବହୁତ ଦୁର୍ବଳ ଅନୁଭୂତ କରନ୍ତି। ତୃତୀୟ ଅଭ୍ୟାସ, ଜ୍ଞାନକୁ ନ ବଢ଼ାଇବା ଅଭ୍ୟାସ। ପ୍ରତ୍ୟେକ ବ୍ୟକ୍ତି ଏହି ଅଭ୍ୟାସ ଉପରେ କାମ କରିବା ଉଚିତ ଏବଂ ସମୟ ସହିତ ନିଜର ଜ୍ଞାନକୁ ବୃଦ୍ଧି ନ କରିବା ଅଭ୍ୟାସଟି ଅତ୍ୟନ୍ତ ଖରାପ ଅଭ୍ୟାସ ଅଟେ। ଅନେକ ଲୋକଙ୍କ ଏପରି ଅଭ୍ୟାସ ଅଛି ଯେ ସେମାନେ ସମୟ ସହିତ ସେମାନଙ୍କର ନଲେଜକୁ ଅପଡେଟ୍ କରନ୍ତି ନାହିଁ, ଯେଉଁ କାରଣରୁ ସେମାନେ ଦୁନିଆଠାରୁ ବହୁତ ପଛରେ ଥାନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ସଫଳ ହେବାକୁ ଚାହୁଁଛନ୍ତି, ତେବେ ତୁମକୁ ପ୍ରତିଦିନ ତୁମର ନଲେଜକୁ ଇମ୍ପ୍ରୁଭ୍ କରିବା ଜାରି ରଖିବାକୁ ହେବ। ଯଦି ଆପଣଙ୍କ ମଧ୍ୟରେ ଏହି ଅଭ୍ୟାସ ଅଛି, ତେବେ ଏହାକୁ ଛାଡ଼ି ସମୟ ସହିତ ତୁମର ନଲେଜକୁ ବଢ଼ାଇ ଚାଲନ୍ତୁ। ଚତୁର୍ଥ ଅଭ୍ୟାସ, ହାର ମାନିବା ଅଭ୍ୟାସ। ଏହି ଅଭ୍ୟାସଟି ଅନେକ ଲୋକଙ୍କ ଭିତରେ ଅଛି, ଯେଉଁଥିପାଇଁ ସେମାନେ ସଫଳ ହେବାକୁ ସକ୍ଷମ ହୋଇନଥାନ୍ତି ଏବଂ ସେହି ଅଭ୍ୟାସ ଯାହାକି ଗିଭ୍ ଅପ୍ କରିବାର। ଆପଣମାନେ ଯେକୌଣସି କାମ ଆରମ୍ଭ ତ କରିନିଅନ୍ତି, ହେଲେ କିନ୍ତୁ କିଛି ଦିନ ସେହି କାମ କରିବା ପରେ ହାର ମାନି ନିଅନ୍ତି ଏବଂ ଆପଣ ସେହି କାମକୁ ଛାଡ଼ି ଦିଅନ୍ତି। ଯେତେବେଳେ ଗୋଟିଏ ସଫଳ ବ୍ୟକ୍ତିର ଆଟିଟ୍ୟୁଡ଼ ନେଭର ଗିଭ୍ ଅପ୍ ବାଲା, ସେ କେବେ ବି ହାର ମାନିନଥାଏ। ସେ କୌଣସି କାମକୁ ଆରମ୍ଭ କରିଥାଏ, ତେବେ ସେହି କାମକୁ ଶେଷ ନ କରିବା ପର୍ଯ୍ୟନ୍ତ ସେ ହାର ମାନିନଥାଏ। ପଞ୍ଚମ ଅଭ୍ୟାସ, ଭୁଲ ଲୋକଙ୍କ ଠାରୁ ପରାମର୍ଶ ନେବା। ଏହି ଅଭ୍ୟାସ ଯାହାକି ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରିଦେଇଛି, ଯାହାକି ଆପଣ ପର୍ସନାଲି ମଧ୍ୟ ଫିଲ୍ କରିଥିବେ ଏବଂ ତାହା ହେଲା ଭୁଲ ଲୋକଙ୍କ ପରାମର୍ଶ ଗ୍ରହଣ କରିବା ଅଭ୍ୟାସ। ଯେତେବେଳେ ବି ଆମେ କୌଣସି ନୂତନ କାମ ଆରମ୍ଭ କରିଥାନ୍ତି କିମ୍ବା ଆପଣ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେଇଥାନ୍ତି, ତେବେ ସେତେବେଳେ ଆମେ ଲୋକଙ୍କ ଠାରୁ ପରାମର୍ଶ ନେଇଥାନ୍ତି। ପରାମର୍ଶ ନେବା କିଛି ଭୁଲ ନୁହେଁ, କିନ୍ତୁ ଆପଣଙ୍କୁ ଏହା ଜାଣିବା ଆବଶ୍ୟକ, ଆପଣଙ୍କ ପରାମର୍ଶଦାତା କିଏ। ଯେମିତିକି ଆପଣ ଜାଣନ୍ତି, ରାମାୟଣରେ କୈକେୟୀଙ୍କ ପରାମର୍ଶଦାତା ମନ୍ଥରା ଥିଲେ ଏବଂ ସେହି ମନ୍ଥରାର ପରାମର୍ଶ କ୍ରମେ କୈକେୟୀ ଏପରି କାମ କରିଥିଲେ, ଯାହାକି ସେ ନିଜେ କରିବାକୁ ଚାହୁଁନଥିଲେ। ଏବଂ ଅନ୍ୟପକ୍ଷେ ମହାଭାରତରେ ଦୁର୍ଯ୍ୟୋଧନଙ୍କ ପରାମର୍ଶଦାତା ଶକୁନି ଥିଲେ, ଯାହାଙ୍କ ଭୁଲ ପରାମର୍ଶ ହେତୁ ସମଗ୍ର ମହାଭାରତ ସମାପ୍ତ ହୋଇଥିଲା। ଏବଂ କେମିତି ଗୋଟିଏ ସଠିକ ଉପଦେଶ ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେବ ଏବଂ ତାହା ସଖା ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ସମ୍ପର୍କରୁ ଏହା ଶିଖିଲେ ଯେ ଅର୍ଜୁନଙ୍କ ପରାମର୍ଶଦାତା ଶ୍ରୀକୃଷ୍ଣ ଥିଲେ। ତେଣୁ ଅର୍ଜୁନ ମହାଭାରତ ଯୁଦ୍ଧରେ ଜିତିପାରିଲେ ଏବଂ ଦୁନିଆକୁ ଗୋଟିଏ ବାର୍ତ୍ତା ଦେଲେ। ଏବଂ ସେଥିପାଇଁ ତୁମେ ତୁମ ଜୀବନରେ ମଧ୍ୟ ଜଣେ ଉପଯୁକ୍ତ ପରାମର୍ଶଦାତା ଖୋଜିବାର ଆବଶ୍ୟକ ଅଛି। ତେବେ ଏହା ଥିଲା ସେହି ପାଞ୍ଚଟି ଅଭ୍ୟାସ, ଯାହାକି ଆପଣଙ୍କୁ ଆଜି ହିଁ ବଦଳାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟିଏ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।